ଧାରଣ କରିଛନ୍ତି କିଏ ସେ କେତେବେଳେ କେଉଁ ଜାଗାରେ କେଉଁ ନାମଟି ଦେଇଛନ୍ତି ଆପଣ କହିଲେ ଆଜ୍ଞା ମାନେ ସମସ୍ତେ ବୁଝିପାରିଲେ ଆମେ ତ ବୁଝିଲୁ ହେଲା ଯେ ଆଚ୍ଛା ଯେ କ'ଣ ଲଗେଇଲ ଏଇଟା କ'ଣ ଜାଣିଛନ୍ତି ଆଜ୍ଞା ହଲ ହଲ ପୂର୍ବରେ ଏମିତି ହଲ ହଲ ହେବାର ଦେଖି ସମସ୍ତେ ହଲ ହଲ କରୁଛନ୍ତି ତାଙ୍କର ଅଭିନୟ ଦେଖିଛ ପୂର୍ବରେ କିଏ ହଲ ହଲ କରିଛି ଜାଣିଛୁ ଆମର ଜେଜେ ବାପା ଜୁରିଆ ଗୌଡ଼ ତୁ ଆଙ୍ଗୁଡ଼ି ହଲିଲେ ତ ହବ ନାଇଁ ଏମିତି ହଲି ଜାଣିଛୁ ମା ଆମର ଜେଜେ ବାପା ଜୁରିଆ ଗୌଡ଼ ସେ ଏମିତି କହୁଥିଲେ କିନ୍ତୁ ଏ ଖେମେଣ୍ଟ ଏରିଆରେ ସମସ୍ତେ ଜୁରିଆ ଗୌଡ଼ ହେଲେ ପ୍ରାୟ ସମସ୍ତେ ଜାଣିବେ କାହିଁକି ନା ବାପାଙ୍କୁ ସମସ୍ତେ ଜାଣନ୍ତି ଜୁରିଆ ଗୌଡ଼ ଆସୁଛି ବୋଲି ସମସ୍ତେ ଜାଣନ୍ତି କାହିଁକି ନା ମୁଁ ଶିଖିବା ସମୟରେ ସିଦ୍ଧେଶ୍ୱର ଆସିଥିଲେ ବାପାଙ୍କୁ ଦେଖିବା ପାଇଁ ଯେତିକି ଲୋକ ଆସିଥିଲେ ସେ ମଣ୍ଡଳରେ ବସିଥିଲେ ଏବେ ନାଚ କଲେ ସେତିକି ଲୋକ ମଧ୍ୟ ନାଚରେ ନଥିଲେ ଆମର ଗୋଷୀ ବାପା ଜୁରିଆ ଗୌଡ଼କୁ ଦେଖିବା ପାଇଁ ସିଦ୍ଧେଶ୍ୱର ଦାଣ୍ଡଟାରେ ବଡ଼ ଦାଣ୍ଡରେ ଯେତେ ଲୋକ ଜମା ହେଇଥିଲେ ଏବେ ନାଚ ଦୀପୁଞ୍ଜା ଲଗେଇଲେ ମୋ ସେତିକି ଲୋକ ଜମା ହେଲେ ହେଲେ ବାପା ଆମକୁ ଶିକ୍ଷା ଦେବା ସମୟରେ ବାପାଙ୍କୁ 110 କିନ୍ତୁ ସେ ସମୟରେ ତାଙ୍କେ ଯୋଉ ଝମ୍ପ ମାରି ଡେଇଁ ପଡ଼ନ୍ତି ଆମେ ଏବେ ଡେଇଁ ପାରୁ ସେ ଡିଆଁ ହବ ସେ ଡେଉଁଥିଲେ ଆମେ ଡେଇଁ ପାରିବା ହେଲା ନାଇଁ ରେ ପୁଅ ମୋଡ଼ିଦେଲା ରେ ହାତରେ ଭାଙ୍ଗିଦେଲା ରେ ଭାଙ୍ଗିଦେଲା ଆଜିକାଲି ଢଙ୍ଗରେ କହିବା ହେଲା ନାଇଁ ଅର୍ଜୁନ ହେଲା ନାଇଁ ଅର୍ଜୁନ ହେଲା ନାଇଁ ଅର୍ଜୁନ ହେଲା ନାଇଁ ଅର୍ଜୁନ ଆଉ କେଉଁ ପରିଥିଲେ ଆଉ କେଉଁ ପରିଥିଲେ କୁହ ବହନ ହେଲା ନାଇଁ ତୁମେ ଜାଣିଛ ମୋର ଦଶ ନାମର ବୃତ୍ତାନ୍ତ କହିପାରିବ ଏ ସମୟ ମଧ୍ୟରେ କହବ ଯେ କହିବି ଯେ କଥାଟା ଟିକେ ଅଡୁଆ ହବନି ଅଡୁଆ ହବ ହବନି କଣ ହବ ଏବେ ତମର କୁଆଡୁ କୁଆଡୁ ହେଇଛି 10 ଯଦି ଆଉ ଥରେ ମୁଁ କହିବି ଆପଣଙ୍କର ଦଶ ନାମ ଦଶ ପ୍ରକାର ସ୍ୱରରେ ଆସିବ ହେଲେ ପ୍ରଥମରେ ଆସିବ ଓଷା କୁଟି ସ୍ୱର ଆମର ମା ମଙ୍ଗଳା ଆବିର୍ଭାବ ହୋଇଛନ୍ତି ହେଲେ ବାଙ୍ଗର ମଙ୍ଗଳ ମାଆକୁ ସେବକ ଲୋଡ଼ା କଣ ସେବକ ଲୋଡ଼ା ଜାଣିଛୁ ଜାନିଆଣି ଦରକାର ଜାନିଆଣି ପିଲା ରଖିଛୁ ରଖିଛି ଆଣିଛୁ କୁମ୍ଭା ଆଣିଛନ୍ତି ରାମ ଆଣିଛେ କୁମ୍ଭା ଆଣିଛେ ଆଣିଛନ୍ତି କି କୁମ୍ଭ ଆଣିଛନ୍ତି ତାଙ୍କେ ପିତ୍ତଳ କୁମ୍ଭ ମାଟି କୁମ୍ଭ ଧରି ଆସେନାନି କୁହ ନା କାହିଁକି ବୋଇଲେ ଆଜିକାଲି ପ୍ରତ୍ୟେକ ଗ୍ରାମର ସବୁ ହେଇଗଲାଣି କଂକ୍ରିଟ ରୋଡ ଯଦି ବୋ ମାଟି କୁମ୍ଭ ଧରିଥିବେ ଖସି ପଡିଲା ମୁଣ୍ଡରୁ ଭାଙ୍ଗି ଚୁଞ୍ଚୁଟା ହେଇଯିବ ରହିବ କିରେ ପଡିଲା ହେଲେ ଜାନି ଘର ଝିଅ ଏମିତି ମାଲାଳେ ହଉଛ ଝିଅ ନା ନାଇଁ ତମେ ମହାପୁରୁ ସେବା କରିପାରିବ ନା ଆଉ ଚେରେଷ୍ଟା କରନ ତୁ ମହାପୁରୁଙ୍କର କଣ କାମ କରିବୁ କହିଲୁ ଫୁଲ ତୋଳିକି ଆଣିବି ଫୁଲ ଗୁନ୍ଥିବି ମହାପୁରୁଙ୍କୁ ଦେବି
ଓହୋ ଖାଲି ମାଙ୍କୁ ଫୁଲ ମଣ୍ଡନି କରିବ ହେଲେ ତମେ କି କାମ କରିବ ଝୁଣା ମାରିବି ବଡ ସୁବିଧା କଥା କୁମ୍ଭ ବୁଲେଇବି ଖାଲି ଝୁଣା ମାରିବାର ଇଏ ଜାଣିଛି ଝୁଣା ମାରଣ ନାଇଁ ହେଲେ ମାଙ୍କର ସେବା କିଏ କରିବ ଆଉ ସେବା ବାଙ୍ଗରା ତୁ ମାଙ୍କର ସେବା କରିବୁ ତେଲ ହଳଦୀ ଚୁଲେ ଗାଧିବ ମାଙ୍କୁ ମାଙ୍କର ମାତଣା କରିପାରିବୁ ମାତଣା ବୋଲେ କଣ ତେଲ ହଳଦୀ ଚୁଆ ଲଗେ ମାଙ୍କୁ ମାର୍ଜଣା କରିବୁ ଓ ଦକ୍ଷିଣ ନ ଧରି ରଖୁଛୁ ଆଜି ବାଙ୍ଗର ଛାଡି ଦିଅ ମହାପୁ ଡାକିବା କା ଡାକେତି ବାଙ୍ଗର କିନବା କାଇ କାଇ ଯା ହରିବଲ ହରିବଲ ହୁଳ ହୁଳ ଦିଅ ହରିବଲ ହୁଳ ହୁଳ ମହାପୁରୁଷ ସତରେ ବେଳେ ନା ଅଭିନୟ କରୁଛ ମାଙ୍କୁ ଝାଙ୍କିଲେ ମା ଆଇବି ତତେ ଯେମିତି ବାଙ୍ଗରା ବୋଲି ଡାକିଲେ ତୁ ଶୁଣୁଛୁ ସେମିତି ମାଙ୍କର ନାଁ ଧରି ମା ଡାକିଲେ ଆଇବି ଏବେ ମନ୍ଦିର ଅଛି ଦେଖିଛୁ ଲୁହା ଗ୍ରିଲ ପଡିଛି ଡୋର କଟିଂ ଅଛି ବାହାର କରିବୁ କହିବୁ ଝୁଣା ମାରିଦେବୁ ଦି ମୁଠା ହବ ଡାକିବୁ ମା ମୋ ଦେହକୁ ଆମର ମା ମାଉସୀ ସମସ୍ତେ ହୁଳ ହୁଳି ଦିଅ ଅର୍ଜୁନ ଘୋଷ ନାମର ବୃତ୍ତାନ୍ତ ନାମର ବୃତ୍ତାନ୍ତ
पिलांगर खुड़ी प्रति भी सत्ता खुड़ी के देखि देले पिला नो हन दियो काई देखिबा काई तमर जो भानुवती खुड़ी रा के जानि मोटीडा
ଛ ବୋଲିନ ନାମ କଲେ ପ୍ରଦାନ ପିବ ଛ ବୋଲିନ ନାମ କଲେ ପ୍ରଦାନ।